Hello everyone, welcome back to my another mini vlog। ତ ସକାଳୁ ସକାଳୁ ଭାଇର ମୋର ବାହାରି ଯାଇଥିଲୁ ମଟନ୍ ପାଇଁ ଏରସମା। ତ ସେଠି ପହଞ୍ଚି ଯାଇ ଆଗ କରିନେଲୁ ପେଟ ପୂଜା। ତ ପେଟ ପୂଜା କରିସାରିବା ପରେ ପାଖରେ ଦେଖିଲି ଲସି ଦୋକାନ। ତ ଭାଇର ମୋର ସେଠି ଟିକେ ଲସି ପିଇ ଦେଇ ଚାଲିଲୁ ମଟନ୍ ପାଇଁ। ତ ମଟନ୍ କେଉଁଠି ବି ମିଳିଲାନି, ତ ଆମେ ଚାଲିଲୁ ଘରକୁ ଏବେ। ତ ଘରକୁ ନ ଯାଇ ବୋଉକୁ ଆମ ଗାଁ ଛକରେ ଆଳୁଦମ ଦହିବରା ଦେଇ ଦେଇ ଚାଲିଲୁ ବାଲିକୁଦା ମଟନ୍ ପାଇଁ। ତ ବାଲିକୁଦାରେ ଆସି ପହଞ୍ଚିଗଲୁ ତ ମଟନ୍ ପାଇଁ। ତ ମଟନ୍ ଆଣି ସାରିବା ପରେ ଆମେ ଚାଲିଲୁ ଚିକେନ୍ ପାଇଁ, କାରଣ ଭାଉଜ ମଟନ୍ ଖାଆନ୍ତିନି। ତ ସେଥିଲାଗି ଆମେ ଆସିଲୁ ଚିକେନ୍ ପାଇଁ। ତ ଚିକେନ୍ ଦେବା ଟାଇମ୍ରେ ହିଁ ତାଙ୍କ କୁକୁଡ଼ାଟି ଦୌଡ଼ି ଯାଇ ପାଖରେ ଥିବା ପରିବା ଦୋକାନରେ ଯାଇ ପହଞ୍ଚିଗଲା। ତ ଚିକେନ୍ ଆଣି ସାରିବା ପରେ ଆମେ ଆସି ପହଞ୍ଚିଗଲୁ ଆଖୁ ରସ ପିଇବା ପାଇଁ। ତ ଆଖୁ ରସ ପିଇ ସାରିବା ପରେ ଆମେ ଯାଇଥିଲୁ ମୋବାଇଲ ସପ୍। ତ ମୋବାଇଲର ଗ୍ଲାସ୍ଟା ମୋର ଭାଙ୍ଗି ଯାଇଥିଲା। ତ ମୋବାଇଲ ସପ୍ରେ ଗ୍ଲାସ୍ଟା ପକାଇ ସାରିବା ପରେ ଆମେ ବାହାରି ଗଲୁ ଘରକୁ। ତ ଘରେ ଏବେ ଆସି ଆମେ ପହଞ୍ଚିଗଲୁ। ତ ପହଞ୍ଚି ସାରିବା ପରେ ବୋଉ ଏଠି ମଟନ୍ ଚିକେନ୍କୁ ଭଲ ଭାବରେ ଧୁଆଧୁଇ କରିଦେଲା। ତ ଆମେ ଆସିବା ଆଗରୁ ହିଁ ଭାଉଜ ଏଠି ରସୁଣ ଛଡ଼େଇକି ରଖିଦେଇଥିଲେ, ଚିକେନ୍ ମଟନ୍ କଷାକଷି ହେବ ବୋଲି। ତ ତାପରେ ଏପଟେ ଭାଇ ମଟନ୍ କଷିଦେଲା। ତାପରେ ମଟନ୍ କଷି ସାରିବା ପରେ ଆମେ ତିନି ଜଣ ବସି ପଡ଼ିଲୁ କଷା ଖାଇବା ପାଇଁ। ତ କଷା ଖାଇସାରିବା ପରେ ଭାଇ ଏପଟେ ଭାଉଜଙ୍କ ପାଇଁ ଚିକେନ୍ କଷୁଥିଲା। ତ ମଟନ୍ ସରିଗଲା ପରେ ବୋଉ ଏଠି ଜେଜେବାପା ପାଇଁ ବଢ଼ା ବଢ଼ି କରିଦେଲା। ତ ତାପରେ ମୁଁ ଆଣି ଜେଜେବାପାଙ୍କୁ ଖାଇବାକୁ ଦେଇଦେଲି। ତ ଜେଜେବାପା ଏଠି ଖାଉଛନ୍ତି। ତାପରେ ଜେଜେବାପା ଖାଇସାରିବା ପରେ ଆମେ ତିନି ଜଣ ବସିଗଲୁ ଖାଇବା ପାଇଁ। ତ ଗୋଟିଏ ହିଁ ପତ୍ରରେ ଆମେ ତିନି ଜଣ ବସି ପଡ଼ିଲୁ ଖାଇବା ପାଇଁ। ତ ଭାଉଜ ସେପଟେ ଭାତ ଆଉ ଚିକେନ୍ ଖାଉଥିଲେ ଆଉ ଆମେ ଏପଟେ ଭାଇର ମୋର ଭାତ ଆଉ ମଟନ୍ ଖାଇଲୁ। ତ ଭାଉଜ ମୋର ଏତେ ଡରୁଆ ଯେ ମୁଁ ମିଛରେ କହିଲି କି ଚିକେନରେ ତମର ମୁଁ ମଟନ୍ ମିଶାଇ ଦେଇଛି। ତ ସେଥିଲାଗି ଭାଉଜ ଲାଗି ପଡ଼ି ଚିକେନରେ ମଟନ୍କୁ ଖୋଜୁଛନ୍ତି। ତ ଆମର ଏପଟେ ଖିଆ ସରିଗଲାଣି, ଭାଉଜଙ୍କର କିନ୍ତୁ ଖୋଜା ସରିନି। ଭାଉଜଙ୍କର ସବୁବେଳେ ଆଗ ଖିଆ ସରେ, କିନ୍ତୁ ଆଜି ଆମର ଭାଇ ଭଉଣୀଙ୍କର ଆଗ ଖିଆ ସରିଛି। ଭାଉଜ ତାଙ୍କର ବସିକିରି ଖୋଜି